ନମସ୍କାର, ବିଷୟ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ପ୍ରଥମେ ସ୍ୱାଗତ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ 2024ର ସୁରଭି କାର୍ଯ୍ୟକ୍ରମର ଟପିକ୍, ଯାହାକି ଓଡ଼ିଶାର କଳା ଓ ସଂସ୍କୃତିର କୁଇଜ୍ ଗୁଡ଼ିକୁ ଆମେ ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ, ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିରର ମୁଣ୍ଡି କିଏ ମାରିଥିଲେ? ଏହାର ଉତ୍ତରଟି ହେଉଛି ଧର୍ମପଦ। ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିରର ମୁଣ୍ଡି ଧର୍ମପଦ ମାରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବ୍ଲାକ୍ ପାଗୋଡ଼ା କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି କୋଣାର୍କ ମନ୍ଦିର। କୋଣାର୍କ ମନ୍ଦିରକୁ ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭଜନ ସମ୍ରାଟ ଭାବରେ କିଏ ପରିଚିତ? ଉତ୍ତରଟି ହେଉଛି ଭିକାରୀ ଚରଣ ବଳ। ଭଜନ ସମ୍ରାଟ ଭାବରେ ଭିକାରୀ ଚରଣ ବଳ ପରିଚିତ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ଏହାର ଉତ୍ତରଟି ହେଉଛି ଭୁବନେଶ୍ୱର। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଭୁବନେଶ୍ୱରଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଗୀତ ଗୋବିନ୍ଦର ରଚୟିତା କିଏ? ଏହାର ଉତ୍ତରଟି ହେଉଛି ଜୟଦେବ। ଗୀତ ଗୋବିନ୍ଦର ରଚୟିତା ହେଉଛନ୍ତି ଜୟଦେବ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଗବତ କିଏ ରଚନା କରିଥିଲେ? ଉତ୍ତରଟି ହେଉଛି ଜଗନ୍ନାଥ ଦାସ। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଦାଣ୍ଡି ରାମାୟଣ କିଏ ରଚନା କରିଥିଲେ? ଏହାର ଉତ୍ତରଟି ହେଉଛି ବଳରାମ ଦାସ। ଓଡ଼ିଆ ଦାଣ୍ଡି ରାମାୟଣ ବଳରାମ ଦାସ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗୋଟିପୁଅ ନୃତ୍ୟ କେଉଁ ଜିଲ୍ଲାର ପ୍ରସିଦ୍ଧ ନୃତ୍ୟ ଅଟେ? ଏହାର ଉତ୍ତରଟି ହେଉଛି ପୁରୀ ଜିଲ୍ଲା। ଗୋଟିପୁଅ ନୃତ୍ୟ ପୁରୀ ଜିଲ୍ଲାର ପ୍ରସିଦ୍ଧ ନୃତ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନ, ମୟୂରଭଞ୍ଜ ଜିଲ୍ଲା କେଉଁ ନୃତ୍ୟ ପାଇଁ ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତରଟି ହେଉଛି ଛଉ ନୃତ୍ୟ। ମୟୂରଭଞ୍ଜ ଜିଲ୍ଲା ଛଉ ନୃତ୍ୟ ପାଇଁ ପ୍ରସିଦ୍ଧ ଅଟେ। କଳାହାଣ୍ଡି ଜିଲ୍ଲା କେଉଁ ନୃତ୍ୟ ପାଇଁ ପ୍ରସିଦ୍ଧ ଅଟେ? ଏହାର ଉତ୍ତରଟି ହେଉଛି ଘୁମୁରା ନୃତ୍ୟ। କଳାହାଣ୍ଡି ଜିଲ୍ଲା ଘୁମୁରା ନୃତ୍ୟ ପାଇଁ ଓଡ଼ିଶା ପ୍ରସିଦ୍ଧ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଓଡ଼ିଶୀ। ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ ହେଉଛି ଓଡ଼ିଶୀ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥଙ୍କ ରଥର ନାମ କ'ଣ? ଏହାର ଉତ୍ତରଟି ହେଉଛି ନନ୍ଦିଘୋଷ। ଜଗନ୍ନାଥଙ୍କ ରଥର ନାମ ହେଉଛି ନନ୍ଦିଘୋଷ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା? ଏହାର ଉତ୍ତରଟି ହେଉଛି 1936 ମସିହା ଏପ୍ରିଲ 1 ତାରିଖ। ଓଡ଼ିଶା 1936 ମସିହା ଏପ୍ରିଲ 1 ତାରିଖରେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଶେଷ ହିନ୍ଦୁ ରାଜା କିଏ? ଏହାର ଉତ୍ତରଟି ହେଉଛି ମୁକୁନ୍ଦ ଦେବ। ଓଡ଼ିଶାର ଶେଷ ହିନ୍ଦୁ ରାଜା ହେଉଛନ୍ତି ମୁକୁନ୍ଦ ଦେବ। ପରବର୍ତ୍ତୀ ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନ, ଯାହାକି ରହିଛି ଆପଣମାନଙ୍କ ପାଇଁ, ମନ୍ଦାର ମାଳିନୀ ସହର କାହାକୁ କୁହାଯାଏ?